ଫ୍ରେଣ୍ଡସ୍, ଇଣ୍ଡିଆର ଇଷ୍ଟ କୋଷ୍ଟରେ ଲୋକେଟେଡ୍ ଓଡ଼ିଶା ନିଜ stunning architecture, glorious history, dialects, vibrant arts, music ଆଉ ଡାନ୍ସ ଫର୍ମ ପାଇଁ ନିଜର ଗୋଟେ ଅଲଗା ପରିଚୟ ବନେଇକି ରଖିଛି। ତାପରେ ଏଇ ଓଡ଼ିଶାରେ ଥିବା ଆଟ୍ରାକ୍ଟିଭ୍ ବିଚେସ୍, ମେସିଭ୍ ଟେମ୍ପୁଲ ଆଉ ବ୍ୟୁଟିଫୁଲ୍ ଟୁରିଷ୍ଟ ସ୍ପଟ୍ ସବୁ ବର୍ଷ ହଜାର ହଜାର ଟୁରିଷ୍ଟଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଜଗନ୍ନାଥ ପୁରୀ ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେମିତି ଆର୍କିଓଲୋଜିକାଲ ୱଣ୍ଡର ଏଇ ଓଡ଼ିଶା ପାଇଁ ଯେମିତି ଚାର ଚାନ୍ଦ ଲଗେଇ ଦିଅନ୍ତି। ହେଲେ ଓଡ଼ିଶାର ହଜାର ହଜାର ମ୍ୟାଗ୍ନିଫିସିଆଲ ଟେମ୍ପୁଲ ଅଛି। ହେଲେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଥିବା ମନ୍ଦିରମାନଙ୍କର କଥା କିଛି ଅଲଗା। ଆଜି ଏହି ସହରରେ 700ରୁ ବି ଅଧିକା ପ୍ରାଚୀନ ମନ୍ଦିରର ହୃଦୟ ସ୍ଥାନ ଅଛି। ଏହା କାରଣ କି ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପୁଲ କୁହାଯାଏ। ଭୁବନେଶ୍ୱରରେ ଥିବା ଅଧିକାଂଶ ମନ୍ଦିର ଭଗବାନ ଶିବ ହିଁ ସମର୍ପିତ ଅଛନ୍ତି। ଖାଲି ଏତିକି ନୁହେଁ, ଭୁବନେଶ୍ୱରର ନାମ ଭଗବାନଙ୍କ ସଂସ୍କୃତ ନାମ ତ୍ରିଭୁବନେଶ୍ୱରରୁ ହିଁ ଆସିଛି। ତ୍ରିଭୁବନେଶ୍ୱରର ଅର୍ଥ ହେଲା ତିନି ଲୋକର ସ୍ୱାମୀ, ଜଳ, ସ୍ଥଳ ଆଉ ଆକାଶ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସେଇ ଭୁବନେଶ୍ୱରରେ ଥିବା କିଛି ଐତିହାସିକ ମନ୍ଦିରର ରହସ୍ୟ ବିଷୟରେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଓଡ଼ିଶାକୁ ଅଲଗା ଅଲଗା ପିରିୟଡ଼ରେ ଅଲଗା ଅଲଗା ନାମରେ ଜଣାଯାଉଥିଲା। କେଉଁ କାଳରେ ତ ୟାକୁ କଳିଙ୍ଗ ନାମରେ ଜଣାଯାଉଥିଲା ତ କେଉଁ କାଳରେ ଉତ୍କଳ ନାମରେ ଦେଖାଯାଉଥିଲା। କେଉଁ ବହିରେ ତ ଏଇ ଜାଗାର ନାମ ଅର୍ଦ୍ଧ ଦେଶ ବୋଲି ଲେଖାଯାଇଛି। ଏହି ରାଜ୍ୟର ଇତିହାସ 2000 ବର୍ଷର ପୁରୁଣା। କେତେ ମହାନ ରାଜା ଆଉ କେତେ ମହାନ ବଂଶୀଙ୍କ ରାଜ ଚାଲିଥିଲା। ଏହି ରାଜ୍ୟରେ କଳା ଆଉ ସଂସ୍କୃତିରେ ଭରିପୂର୍ଣ୍ଣ ହୋଇକି ଅଛି। ସପ୍ତମ ଶତାବ୍ଦୀରୁ 13ତମ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ଭୌମକର, ସୋମବଂଶୀ ଆଉ ଇଷ୍ଟର୍ଣ୍ଣ ଗଙ୍ଗା ଭଳି ରାଜାମାନେ ରାଜ କଲେ। ଏହାରି ଭିତରେ ଏହି ସାମ୍ରାଜ୍ୟର ରାଜାମାନେ ଭୁବନେଶ୍ୱରର କେତେକ ମନ୍ଦିରର ନିର୍ମାଣ କରିଦେଇଥିଲେ। କୁହାଯାଏ କି ଗୋଟେ ଟାଇମ୍ରେ ଭୁବନେଶ୍ୱରରେ 7000ରୁ ବି ଅଧିକ ମନ୍ଦିର ଥିଲା। ହେଲେ ସମୟ ସାଥିରେ ଆକ୍ରମଣକାରୀ ଆସି ଭାରତକୁ ଏଇଥିରୁ କିଛି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ତାପରେ ଏଠି ଏବେ 700ରୁ ଅଧିକ ଆଜି ଯାଏ ସେଇ ସବୁ ମନ୍ଦିର ଏହି ସହରର ଗୌରବର ପ୍ରତୀକ ଭାବରେ ଛିଡ଼ା ହୋଇଛନ୍ତି। 1948 ପୂର୍ବରୁ ଓଡ଼ିଶାର ରାଜଧାନୀ ହେବା ପରେ ଭୁବନେଶ୍ୱରକୁ ଦେବତାଙ୍କ ମନ୍ଦିର ବା ଦେବତାଙ୍କ ଘର ବି କୁହାଯାଉଥିଲା। ଏମିତି ମାନାଯାଏ ବି ଏହି ସହରର ଭଗବାନଙ୍କୁ ସମର୍ପିତ ଲିଙ୍ଗରାଜ ମନ୍ଦିର ଆଖପାଖରେ ବିକଶିତ ହୋଇକି ଅଛି। ଲିଙ୍ଗରାଜ ମନ୍ଦିର ପରେ ଆହୁରି ବି ଏଠି ବହୁତ ପ୍ରମୁଖ ମନ୍ଦିର ଅଛି। ଚାଲନ୍ତୁ, ଗୋଟେ ଗୋଟେ କରି ଏହି ସବୁ ପ୍ରମୁଖ ମନ୍ଦିର ବିଷୟରେ ବିସ୍ତାର ରୂପରେ ଜାଣିବା। ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ସିଟିର ଏକମାତ୍ର ବଡ଼ ମନ୍ଦିର। ଲର୍ଡ ଶିବା ଡେଡିକେଟେଡ୍ ସେଭେନ୍ଥ ସେଞ୍ଚୁରୀରେ ରାଜା ଯଯାତି କେଶରୀ ତିଆରି କରିଥିଲେ। ଏହି ମନ୍ଦିରର ଭଗବାନ ଶିବଙ୍କୁ ହରିହର ନାମରେ ଡକାଯାଏ, କାହିଁକି ନା ଭଗବାନ ଶିବ ଆଉ ଭଗବାନ ବିଷ୍ଣୁଙ୍କ କମ୍ବାଇନ୍ ଫର୍ମ ମାନେ ଗୋଟେ ରୂପରେ ଦେଖିବାକୁ ମିଳିଥାଏ। ଏଠି ହରି ଶବ୍ଦ ଭଗବାନ ବିଷ୍ଣୁଙ୍କୁ ଆଉ ହର ଶବ୍ଦ ଭଗବାନ ଶିବଙ୍କ ପାଇଁ ବ୍ୟବହାର କରାଯାଏ। ଲିଙ୍ଗରାଜ ଟେମ୍ପୁଲର ହାଇଟ୍ 180 ଫୁଟ ଆଉ ମନ୍ଦିରର ଗର୍ଭଗୃହରେ 8 ଇଞ୍ଚର ଶିବଲିଙ୍ଗ ସ୍ଥାପିତ ଅଛି। ଏହି ଶିବଲିଙ୍ଗ ଗ୍ରାଫାଇଟ୍ରେ ତିଆରି। ଏହି ଶିବଲିଙ୍ଗର ମାନ୍ୟତା ଅଛି କି ଏହି ଜାଗାରେ ଶିବଲିଙ୍ଗ ମାଟି ତଳୁ ପ୍ରକଟ ହୋଇଥିଲା ଆଉ ଏହି ଶିବଲିଙ୍ଗକୁ ସ୍ୱୟମ୍ଭୂ ବି କୁହାଯାଏ। ଆଉ ଶିବରାତ୍ରି ଦିନ ଏଠି ବିଶେଷ ଭାବରେ ପୂଜାର୍ଚ୍ଚନା ହୋଇଥାଏ। ୟାକୁ ଦେଖିବା ପାଇଁ ସବୁ ବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଷ୍ଟାଇଲର ଏକ ପ୍ରମୁଖ ଉଦାହରଣ। ଏହି ମନ୍ଦିରର ଚାରିଟା ମୁଖ୍ୟ ଭାଗ ଅଛି: ଗର୍ଭଗୃହ, ଆଜ୍ଞଶାଳା, ଭୋଗମଣ୍ଡପ ଆଉ ନୃତ୍ୟଶାଳା। ଏହି ମନ୍ଦିରରେ ନର୍ଥ ଇଷ୍ଟରେ ଦେବୀ ଭଗବତୀର ଛୋଟ ମନ୍ଦିର ଅଛି। ସବୁ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତି। ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିର ପରେ ଆଉ ଗୋଟେ ଲୋକପ୍ରିୟ ମନ୍ଦିର ହେଲା ରାଜାରାଣୀ ମନ୍ଦିର। ଏହି ମନ୍ଦିର ଲାଲ ଏବଂ ହଳଦିଆ ବାଲୁକା ପଥରରେ ତିଆରି କରାଯାଇଛି। ଏହି ମନ୍ଦିର ପ୍ରେମର ମନ୍ଦିର ନାମରେ ବି ଜଣାଯାଏ, କାହିଁକି ନା ଏଇଥିରେ ଓମେନ୍ ଆଉ କପୁଲଙ୍କର ଅନେକ ୱାଣ୍ଡରଫୁଲ କ୍ରେଭିଂ ତିଆରି ହୋଇଛି, ଯେମିତି ମଧ୍ୟପ୍ରଦେଶର ଖଜୁରାହୋ ଟେମ୍ପୁଲ। ରାଜାରାଣୀ ମନ୍ଦିର ଏକଦଶ ଶତାବ୍ଦୀର କଳିଙ୍ଗ ସ୍ଥାପତ୍ୟର ଏକ ଉଦାହରଣ। ଏହି ମନ୍ଦିରର ସବୁଠାରୁ ଭଲ କଥା ହେଲା କି ଏହି ମନ୍ଦିରର ଗର୍ଭଗୃହରେ କୌଣସି ମୂର୍ତ୍ତି ନାହିଁ, ବରଂ ଏହି ମନ୍ଦିରର କାନ୍ଥରେ ନଟରାଜ ଆଉ ଶିବ ପାର୍ବତୀଙ୍କ ବାହାଘରର ଅନେକ କ୍ରେଭିଂ କରାଯାଇଛି। ଭଗବାନ ବିଷ୍ଣୁଙ୍କର ବି କିଛି କ୍ରେଭିଂ କରାଯାଇଛି। ସେହି କାରଣରୁ ଏହି ମନ୍ଦିର କୌଣସି ସମ୍ପ୍ରଦାୟ, କୌଣସି ଧର୍ମ ସହିତ ଜଡ଼ିତ ନୁହେଁ। ଏହି ମନ୍ଦିରର ଆଉ ଗୋଟେ ଭଲ କଥା ହେଲା କି ଏହି ମନ୍ଦିରରେ କୌଣସି ଭଗବାନଙ୍କୁ ପୂଜା କରାଯାଏ ନାହିଁ। ତାପରେ ବି ସବୁ ବର୍ଷ ଲକ୍ଷ ଲକ୍ଷ ଲୋକେ ଏହି କଳାକୃତିକୁ ଦେଖିବା ପାଇଁ ଆସନ୍ତି। ପରଶୁରାମେଶ୍ୱର ମନ୍ଦିର ହେଉଛି 650 ଖ୍ରୀଷ୍ଟାବ୍ଦରେ ନିର୍ମିତ ଓଡ଼ିଆ ଷ୍ଟାଇଲର ଗୋଟେ ସ୍ଥାପତ୍ୟ ନିଆରା ନମୁନା। କୁହାଯାଏ କି ନାଗରା ଷ୍ଟାଇଲର ତିଆରି ଏହି ମନ୍ଦିର ଓଡ଼ିଶାର ପ୍ରଥମ ମନ୍ଦିର। ଏହି ମନ୍ଦିରର ଦେବତା ଭଗବାନ ବିଷ୍ଣୁଙ୍କ ଛୋଟ ଅବତାର ପରଶୁରାମଙ୍କ ଉପରେ ଶିବଙ୍କ ପ୍ରତିନିଧିତ୍ୱ କରନ୍ତି। ସପ୍ତମରୁ ଅଷ୍ଟମ ଖ୍ରୀଷ୍ଟାବ୍ଦ ମଧ୍ୟରେ ପରଶୁରାମ ମନ୍ଦିର ନିର୍ମାଣ କରାଯାଇଥିଲା। ଏହାର ସବୁଠାରୁ ଭଲ କଥା ହେଲା କି ଏହାର ଉତ୍ତର ପୂର୍ବ କୋଣରେ ହଜାରେ ଲିଙ୍ଗକୁ ଦର୍ଶାଯାଇଛି। ଏହି ମନ୍ଦିରର ଆଉ ଗୋଟେ ଖାସ କଥା ହେଲା କି ଏଠି ମହିଷା ମର୍ଦ୍ଦିନୀର ଛଅଟା ହାତବାଲା ଲିପି ତିଆରି କରାଯାଇଛି। ମହିଷା ମର୍ଦ୍ଦିନୀ ଦେବୀ ଦୁର୍ଗାର ରୂପ ମାନାଯାଏ। ମନ୍ଦିର କାନ୍ଥରେ ବି ବହୁତ ଗୁଡ଼ାଏ ବ୍ୟୁଟିଫୁଲ କ୍ରେଭିଂ ତିଆରି ହୋଇଛି, ଯୋଉଥିରେ ନୃତ୍ୟ କରୁଥିବାର ଅଷ୍ଟଭୁଜା ଅର୍ଦ୍ଧନାଗେଶ୍ୱର, ରାବଣ ଅନୁରାଗ, ମୟୂରରେ ବସିଥିବା କାର୍ତ୍ତିକେୟ, ଶିବ ଆଉ ପାର୍ବତୀର ମ୍ୟାରେଜ ଆଉ ଶିବଙ୍କ ନଟରାଜ ରୂପ ବି ସାମିଲ ଅଛି। ଏହା ବ୍ୟତୀତ ଡାନ୍ସର ଆଉ ମ୍ୟୁଜିକ୍ସର ଇନଷ୍ଟ୍ରୁମେଣ୍ଟ ଆଉ ଡ୍ରମ୍ସ ପ୍ଲେ କରୁଥିବାର ବି ଇମେଜ ଅଛି। ଆଜି ଏହି ମନ୍ଦିରକୁ ମ୍ୟାନେଜ, ମେଣ୍ଟେନ୍ ଆଉ ଆଡମିନିଷ୍ଟରର କାମ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା କରାଯାଉଛି। ଭୁବନେଶ୍ୱରରେ ଅବସ୍ଥିତ ବ୍ରହ୍ମେଶ୍ୱର ମନ୍ଦିର ଦେଶର ସର୍ବୋତ୍ତମ ତଥା ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏକାଦଶ ଶତାବ୍ଦୀର ଏହି ମନ୍ଦିରର ଚାରିଟା ସମାନ ମନ୍ଦିର ଚାରିପାଖରେ ଘେରିକି ଅଛି। ଏହି ମନ୍ଦିରର ଶିବଲିଙ୍ଗ ପରେ ଭଗବାନ ଶିବ ଆଉ ପାର୍ବତୀର ମୂର୍ତ୍ତି ବି ଅଛି। କୁହାଯାଏ କି ଓଡ଼ିଶାର ସୋମବଂଶୀ ରାଜା, ତାଙ୍କ କୁଇନ୍ କାବେରୀ ଦେବୀ, ତାଙ୍କ ପୁଅ ଉଦ୍ୟୋତ କେଶରୀ ଶାସନ କାଳରେ 1058ରୁ 1060 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ବ୍ରହ୍ମେଶ୍ୱର ମନ୍ଦିରର ଆର୍କିଟେକ୍ଚର ଲିଙ୍ଗିଆ ଆଉ କଳିଙ୍ଗ ଷ୍ଟାଇଲର ଗୋଟେ ମିଶ୍ରଣ। ବ୍ରହ୍ମେଶ୍ୱର ମନ୍ଦିର ନିଜ ବ୍ୟୁଟିଫୁଲ କ୍ରେଭିଂ ପାଇଁ ଫେମସ୍ ଆଉ ସେଥିପାଇଁ ସବୁ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ମୁକ୍ତେଶ୍ୱର ମନ୍ଦିର, ଏହା ଉଜ୍ଜଳ ଗଠନ ଭଗବାନ ଶିବଙ୍କର। ଏଠାରେ ଅନେକ ଲିଙ୍ଗ ମନ୍ଦିରରେ ଦେଖିବାକୁ ମିଳିଥାଏ। ଏହି ମନ୍ଦିର ପାଖାପାଖି 970 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଛି। ଏହି ମନ୍ଦିର ନାଗରା ଷ୍ଟାଇଲ ଆଉ କାଳିଙ୍ଗ ଆର୍କିଟେକ୍ଚରର କମ୍ବିନେସନ୍। ଏହାର ଗର୍ଭଗୃହରେ ଶିବଲିଙ୍ଗ ସ୍ଥାପିତ ଅଛି। ଏଠାରେ ଭଗବାନ ଶିବଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ପାର୍ବତୀ, ହନୁମାନ ଆଉ ନନ୍ଦୀ ବି ବିରାଜମାନ ଅଛନ୍ତି। ମୁକ୍ତେଶ୍ୱର ଟେମ୍ପୁଲ ବି ନିଜ ବ୍ୟୁଟିଫୁଲ କ୍ରେଭିଂ ପାଇଁ ବହୁତ ଫେମସ୍। ଏହି ମନ୍ଦିର ପଛପଟେ ଗୋଟେ କୁଣ୍ଡ ଅଛି, ଯାହାକୁ ମାର୍ଚି କୁଣ୍ଡ ବି କୁହାଯାଏ। ଫ୍ରେଣ୍ଡସ୍, ଭୁବନେଶ୍ୱର ଭଗବାନ ଶ୍ରୀରାମଙ୍କର ପ୍ରସିଦ୍ଧ ମନ୍ଦିର ବି ଅଛି, ଯାହାକି ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥାନରୁ ଗୋଟେ। ଏଠି ଭଗବାନ ରାମଙ୍କ ସହ ମାତା ସୀତା ଆଉ ଭାଇ ଲକ୍ଷ୍ମଣ ବି ବିରାଜମାନ ଅଛନ୍ତି। ଏହି ମନ୍ଦିର କମ୍ପ୍ଲେକ୍ସରେ ଲର୍ଡ଼ ହନୁମାନ, ଲର୍ଡ଼ ଶିବା, ଆହୁରି ବି ଅନେକ ଦେବୀ ଦେବତାଙ୍କ ମାର୍ବଲରେ ମୂର୍ତ୍ତି ଅଛି। ଏହି ମନ୍ଦିରର ନିର୍ମାଣ ଗୋଟେ ପ୍ରାଇଭେଟ ଟ୍ରଷ୍ଟ ଦ୍ୱାରା କରାଯାଇଥିଲା ଆଉ ସେଇ ଟ୍ରଷ୍ଟ ୟାକୁ ମ୍ୟାନେଜ ବି କରନ୍ତି। ଏହି ମନ୍ଦିରର ଉପର ଭାଗ ବହୁତ ଉଚ୍ଚ, ଯାହା ସହରର ଅନେକ ଜାଗାରୁ ଦେଖାଯାଏ, ଯାହା ରାମ ମନ୍ଦିରର ସକାଳର ଆରତୀ ଟୁରିଷ୍ଟମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଭୁବନେଶ୍ୱରର ଇମ୍ପୋର୍ଟାଣ୍ଟ ମନ୍ଦିରର ଗୋଟିଏ ଛୋଟିଆ ଉଦାହରଣ। ଏହି ଭିଡ଼ିଓର ଶେଷରେ ଆମେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିକି ଯାଉଛୁ, ଯାହାର ଆନ୍ସର ଆମକୁ କମେଣ୍ଟରେ ଜଣାଇବେ। ପ୍ରଶ୍ନଟି ହେଲା, ଏହି ମନ୍ଦିର କାଳିଙ୍ଗ ସ୍ଥାପତ୍ୟର ଏକ ପ୍ରମୁଖ ଉଦାହରଣ। ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରର ଲାଲ ଏବଂ ହଳଦିଆ ବାଲୁକା ପଥରରେ ନିର୍ମିତ। ଏହି ମନ୍ଦିରର କାନ୍ଥରେ ଖୋଦିତ ମୂର୍ତ୍ତିଗୁଡ଼ିକ ମଧ୍ୟପ୍ରଦେଶ ଖଜୁରାଇ ମନ୍ଦିରର ମୂର୍ତ୍ତି ସଦୃଶ୍ୟ। ଏହି ମନ୍ଦିରର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛୁ। ଏହି ମନ୍ଦିର କାଳିଙ୍ଗ ସ୍ଥାପତ୍ୟର ଏକ ପ୍ରମୁଖ ଉଦାହରଣ। ଏକାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଲାଲ ଏବଂ ହଳଦିଆ ବାଲୁକା ପଥରରେ ନିର୍ମିତ। ମନ୍ଦିର କାନ୍ଥରେ ଖୋଦିତ ମୂର୍ତ୍ତିଗୁଡ଼ିକ ମଧ୍ୟପ୍ରଦେଶ ଖଜୁରାଇ ମନ୍ଦିରର ମୂର୍ତ୍ତି ସଦୃଶ୍ୟ। ଏହି ମନ୍ଦିରର ନାମ କ'ଣ? ଯଦି ଆପଣ ଏମିତି ଆଉ କେଉଁ ସହରର ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହା ସହିତ ଆମ ଭିଡ଼ିଓର ଡିସ୍କସ୍କୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।